ନମସ୍କାର। କୃଷିମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଯିବା ମୁଖ୍ୟ ଖବର। ଦୀର୍ଘ ଆଠ ମାସ ପରେ ବି ଶ୍ରମିକମାନଙ୍କୁ ମିଳିଲାନି ମନରେଗା ଯୋଜନାରେ ପାଉଣା। ବର୍ତ୍ତମାନ ଯିବା ସମ୍ପୂର୍ଣ୍ଣ ଖବର। କାମ କଲେ ହେଲେ ପାଉଣା ମିଳିଲା ନାହିଁ। ଦୀର୍ଘ ଆଠ ମାସ ପରେ ବି ମିଳିନି ଶ୍ରମିକଙ୍କ ପାରିଶ୍ରମିକ। ଏମିତି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ପୋଡ଼େନ ବ୍ଲକ ଖଇରା ପଞ୍ଚାୟତର ଖଇରା ଗାଁ ଏବଂ ପୋଇରେଗା ପଞ୍ଚାୟତର ସୁନାମତି ଗାଁରେ। ଏହି କାର୍ଯ୍ୟ ମୃତ୍ତିକା ସଂରକ୍ଷଣ ତଥା ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକାଙ୍କ ପକ୍ଷରୁ କାର୍ଯ୍ୟ ହୋଇଥିଲା। ସୁନାମତି ଗାଁରେ ମୋ ପୋଖରୀ ତରଫରୁ 1,90,000 ଟଙ୍କା ହିସାବରେ ଆଠଟି କାମ ହୋଇଥିଲା। ଏହାସହ ଖଇରା ଗାଁରେ 4 ମୋ ପୋଖରୀର କାମ ହୋଇଥିଲା। ହେଲେ ଆଠ ମାସ ପରେ ବି ମିଳିନି ପାରିଶ୍ରମିକ। ସେଥିପାଇଁ ନୂଆପଡ଼ା ଜିଲ୍ଲାର ଦଳିତ ଅଧିକାରୀ ମଞ୍ଚର ସଭାପତି କମଳ ଚରଣ ତାଣ୍ଡି ଏବଂ ଶ୍ରମିକମାନେ ଗୁରୁବାର ଦିନ ନୂଆପଡ଼ା ପହଞ୍ଚି ମୃତ୍ତିକା ସଂରକ୍ଷଣ ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ଅଧିକାରୀ ଗିରିଜା ମହାପାତ୍ରଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ଆଜି ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଗିରିଜା ଶଙ୍କର ମହାପାତ୍ର ଓ ଖଡ଼ିଆଳ PI ଶ୍ରୀ ପଦ୍ମଲୋଚନ ମାଝି ସୁନାମତିରେ ପ୍ରାୟ 8 ପୋଖରୀ ଦେଖିଥିଲେ ଏବଂ ଖଇରା ଲୋକଙ୍କ ସହ ଆଲୋଚନା କରି ସେମାନଙ୍କ ମଜୁରୀ ବାବଦରେ ବୁଝିଥିଲେ। ସମସ୍ତ ଘଟଣାକୁ ଅନୁସନ୍ଧାନ କରି ସେମାନେ ଲୋକଙ୍କ ମଜୁରୀ ବାବଦର ବକେୟା ଥିବା ରାଶି ଆସନ୍ତା 15 ମଧ୍ୟରେ ପୈଠ କରି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ 10 ଭିତରେ ଯଦି ଶ୍ରମିକମାନଙ୍କୁ ପାଉଣା ନ ଦିଅନ୍ତି ତାହେଲେ ସମସ୍ତେ ମିଶି ଜିଲ୍ଲାପାଳ ତଥା PD ଅଫିସ ପାଖରେ ଗଣଧାରଣା ଦେବେ ବୋଲି ଆଜି ଚେତାବନୀ ଦେଇଛନ୍ତି। 12/2020 ଫାଣ୍ଡ ଫଣ୍ଡ ହିସାବରେ 4 ୱାର୍କ ଅର୍ଡ଼ର ଦିଆହେଇଥିଲା। ସେ ୱାର୍କ ଅର୍ଡ଼ରର ପେମେଣ୍ଟ ଆଜିକି ହେଲା 8-10 ମାସ ହେଇଗଲା। ସେ 10 ମାସ ଭିତରେ ଆମେ ପଇସା ଏକା ପେନି ପାବା। ଏଥିରେ 150 ଲେବର କାମ କରିଥିଲେ। ଏତେ 150 ଲେବର ଭିତରେ ପ୍ରଥମ କିସ୍ତିରେ ଆମକୁ ଛାଡ଼ିଥିଲେ 80 ଲୋକର ପେମେଣ୍ଟ ହିସାବରେ ଆମେ ଦେଖିଲୁ ଯେ ଫାର୍ଷ୍ଟ କିସ୍ତିରେ ପଇସା ନେଇ ପୁରୀ, ସେକେଣ୍ଡ କିସ୍ତି ବି ପଇସା ନେଇ ଆସିପାରିବା। 6 ମାସ ଖଣ୍ଡେ ହେଇଗଲା, ପେମେଣ୍ଟ ହୋଇନାହିଁ। ଲୋକମାନେ ବେଶୀ ହଇରାଣ ହୋଇଛନ୍ତି। ତାପରେ ଏବେ ପର୍ଯ୍ୟନ୍ତ ବି ପେମେଣ୍ଟ ହୋଇନାହିଁ। 8 ପତେ କମ୍ପ୍ଲିଟ୍ ହୋଇଯାଇଛି, 3 ଫୁଟ ଆଉ ଗୋଟେ 6 ଫୁଟ ହୋଇଛି। ସବୁ ମାନେ ଚିଲଉଛନ୍ତି, PI ପାଖେ ଗଲେ PI ଲୁକି ଦେଉଛନ୍ତି, ଇଆଡ଼େ ସିଆଡ଼େ ଗହଲା ଦେଉଛି, ଗୁନ୍ଧଲା ଦେଉଛନ୍ତି। ଆଜ୍ଞା, ଆଜି ହେବ କାଲି ହେବ ହେଇଯିବ, ଟିକେ ଲେଟ୍ କର, ଲେଟ୍ କରୁ କରୁ 6 ମାସ ହେଇକରି ବର୍ଷେ ହେଇଯାଉଛି ଆଜ୍ଞା, ପେମେଣ୍ଟ ମିଳୁନାହିଁ। ନୂଆପଡ଼ା ଜିଲ୍ଲାରୁ ନିରାକାର ମେହେରଙ୍କ ରିପୋର୍ଟ, କୁସୁମ TV। ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।